ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ବନେଇଲି ନଡ଼ିଆରେ ପନିରର ତରକାରୀ, ଆଉ କେମିତି ବନେଇଲି ଚାଲନ୍ତୁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ନଡ଼ିଆରେ ତ ଭୋଗ, ପିଠା ଆଉ ଚଟଣି ସମସ୍ତେ ଖାଇଛନ୍ତି, ତ ନଡ଼ିଆରେ ପନିରଟା କେମିତି ବନେ ଭାବିଲି କି ଏ ରେସିପିଟିକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ଆଉ ଆପଣ ଥରେ ଏମିତି ପ୍ରଣାଳୀରେ ବନେଇକି ଖାଆନ୍ତୁ, ଆପଣ ରିଅଲ୍ ପନିରର ପୁରା ସ୍ୱାଦଟା, ଟେଷ୍ଟଟା ହିଁ ଭୁଲିଯିବେ। ଯଦି ଘରକୁ କିଏ ଗେଷ୍ଟ ଆସିଥିବେ, ଯଦି ବି ଆପଣ କାହାକୁ ଦେଉଛନ୍ତି, ତ ସେମାନେ ଜାଣି ବି ପାରିବେନି କି ଏଇଟା ରିଅଲ୍ ପନିର ୟା ନଡ଼ିଆର ପନିର। ଚାଲନ୍ତୁ ଆଉ ଡେରି ନ କରିକି ପ୍ରୋସେସଟା ଷ୍ଟାର୍ଟ କରିବା। ମୁଁ ନେଇଯାଇଥିଲି ଗୋଟେ ନଡ଼ିଆ ଆଉ ସେ ନଡ଼ିଆଟାକୁ ଫଟେଇ ନେଇଥିଲି। ଫଟେଇ ନେଇ ସାରିଲା ପରେ ନଡ଼ିଆ ଭିତରୁ ନଡ଼ିଆକୁ ପୁରା ପିସ୍ ପିସ୍ କରିକି ଏମିତି କାଢ଼ି ନେଇଥିଲି, ଆପଣମାନେ ଦେଖିପାରୁଥିବେ। ପିସ୍ ପିସ୍ କରିକି ଏମିତି କାଢ଼ିଲା ପରେ ନଡ଼ିଆ ପଛପଟେ ସେ ଯେଉଁ କଳା କଳା ତାର ଯେଉଁ ଚୋପାଟା ଥାଏ, ସେ ଚୋପା ଯାକୁ ସବୁ ଆମେ ଗୋଟେ ଗୋଟେ କରିକି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଏମିତି ଛଡ଼େଇ ନେଇଥିଲି। ଏମିତି ଛଡ଼େଇ ନେଇ ସାରିଲା ପରେ ମୁଁ ଯେମିତି ପ୍ରୋସେସ୍ରେ ଏବେ ଏଇଠି ଚୋପା ଯାକୁ ଛଡ଼ଉଛି, ଆପଣ ସେଇ ହିସାବରେ ନଡ଼ିଆରୁ ଚୋପା ଯାକ ପଛର ଛଡ଼େଇ ନେବେ। ନଡ଼ିଆକୁ କୋରିଦେଲେ ବି ହେଇଥାନ୍ତା, ବଟ୍ ନଡ଼ିଆ କୋରିଦେଲା ମାନେ ସେଇ ଚୋପା ସାଙ୍ଗରେ ହିଁ ସେ ନଡ଼ିଆଟା ବାହାରକୁ ଆସିଯିବ ଆଉ ତାର ଟେଷ୍ଟଟା ଏତେ ଭଲ ଲାଗିବନି। ନଡ଼ିଆର ପଛପଟ ଇଏଟା ଛଡ଼େଇ ସାରିଲା ପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ସବୁ ପୁରା କାଟି ନେଇଥିଲି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିପାରିବେ, ଆପଣଙ୍କ ହିସାବରେ ଆପଣ ସେପ୍ ଦେଇପାରିବେ। ତାପରେ ଏମିତି ଛୋଟ ଛୋଟ କରିକି ନଡ଼ିଆ ଗୁଡ଼ିକ ସବୁ କାଟି ନେଇଥିଲି। କାଟି ନେଇ ସାରିଲା ପରେ ଏ ନଡ଼ିଆଟିକୁ ଆମେ କରିବା ଗ୍ରାଇଣ୍ଡିଙ୍ଗ। ତା ପୂର୍ବରୁ ବସେଇ ଦେଇଥିଲି ସେପଟେ ଗୋଟେ କରେଇ, ଭାବିଲି ମସଲାଟାକୁ ଫାର୍ଷ୍ଟ ରେଡ଼ି କରିନେବା ବୋଲି। କରେଇଟା ଗରମ ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଆମର ସବୁ ଗରମ ମସଲା, ଇଲାଇଚି, ଗରମ ମସଲା, ବ୍ଲାକ୍ ପେପର୍, ସବୁ ବଡ଼ ଗରମ ମସଲା ଆଡ଼୍ କରି ନେଇଥିଲି। ଆଡ଼୍ କରି ନେଇ ସାରିଲା ପରେ ତାକୁ ହାଲକା ଚଲେଇ ନେଇଥିଲି। ସେଇଟା ଟିକେ ହାଲକା ଲାଲି ହେଇସାରିଲା ପରେ ଗୋଟେ ପିଆଜଟିକୁ ଚପ୍ ଚପ୍ କରିକି କାଟିକି ଏଥିରେ ନେଇଯାଇଥିଲି, ପତଳା ପତଳା କରିକି। ଆଉ ସେଇ ପିଆଜଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଟିକେ ଫ୍ରାଏ କରିନେବା। ଏପଟେ ଆପଣ ଦେଖିପାରୁଥିବେ ପିଆଜଟି ବହୁତ ବଢ଼ିଆ ଭାବରେ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଥିଲା। ତାପରେ ନେଇଯାଇଥିଲି ଅଦା, ଛୋଟ ଅଦା ଆଉ ଗୋଟେ ରସୁଣ। ସେ ରସୁଣର 5ଟା 6ଟା ଟୁକୁଡ଼ା ନେଇଯାଇଥିଲି, ସେଇ ଯାକ ଏଥିରେ ଆଡ଼୍ କରି ନେଇଥିଲି। ଆଡ଼୍ କରି ନେଇକି ୟାକୁ ବି ଟିକେ ହାଲକା ଚଲେଇ ନେଇଥିଲି, ଯାହାଦ୍ୱାରା ରସୁଣର ଅଦାର ସ୍ମେଲ୍ଟା ପଳେଇଯିବ। ହାଲକା ସ୍ମେଲ୍ ଗଲା ପରେ ସେଥିରେ କାଜୁ 4ଟା 5ଟା ଆଡ଼୍ କରି ନେଇଥିଲି। ଆଡ଼୍ କରି ନେଇ ସାରିଲା ପରେ ତାକୁ ଟିକେ ହାଲକା ଚଲେଇ ନେଇଥିଲି। ଭଲସେ ଆମର ହେଇଗଲା ପରେ ସେଥିରେ ଗୋଟେ ଲାଷ୍ଟକୁ ଗୋଟେ ଟମାଟର ଆଡ଼୍ କରିଥିଲି। ଆଉ ମନେ ରଖିବେ, ଟମାଟରଟିକୁ ଲାଷ୍ଟରେ ହିଁ ପକାଇବେ, ଯେହେତୁ ଟମାଟରରୁ ପାଣି ଅଂଶ ଧୀରେ ଧୀରେ ବାହାରେ। ସେଇଟାକୁ ଭଲ ଭାବରେ ହେଇଗଲା ପରେ ସେଇ ମସଲା ଜିନିଷଟାକୁ କାଢ଼ି ନେଇଥିଲି ଗୋଟେ ପ୍ଲେଟ୍ରେ। ଆପଣମାନେ ଦେଖିପାରୁଥିବେ ମସଲାଟି ଆମର ବହୁତ ଭଲ ଭାବରେ ରେଡ଼ି ହେଇସାରିଥିଲା। ସେପଟେ କାଟିକି ରଖିଥିବା ନଡ଼ିଆକୁ ଗୋଟେ ମିକ୍ସି ଜାର୍ରେ ଆଡ଼୍ କରିନେବା। ବିନା ପାଣିରେ ତାକୁ ପୁରା ଫର୍ଷ୍ଟ ଏମିତି ଦରଦରା ହେଲା ଭଳିଆ ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିନେଇଥିଲି 3ରୁ 4 ଚାମଚ ଭଳିଆ କଞ୍ଚା କ୍ଷୀର। ଯେହେତୁ ପନିର କରିବାର ଥିଲା, ତ ପନିରର ଫ୍ଲେଭର ଆସିବାର ହିଁ ଅଛି। ଆଉ ତାକୁ ପୁରା ପ୍ଲେନ୍ କରିକି ବଢ଼ିଆ ସେ ପୁରା ମିକ୍ସ କରିନେବା। ମିକ୍ସ ବଢ଼ିଆ ସେ ହେଇସାରିଲା ପରେ ସେଇ ସେମ୍ ମିକ୍ସି ଗ୍ରାଇଣ୍ଡରରେ ମୁଁ ଭାଜିକି ରଖିଥିବା ସେଇ ମସଲାଟିକୁ ଆଡ଼୍ କରିନେଇଥିଲି, ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏପଟେ ଆମର ନଡ଼ିଆ କୋରା ରେଡ଼ି ହେଇସାରିଥିଲା। ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଇଥିଲି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଇ ସାରିଲା ପରେ ସେଥିରେ ଚାଉଳ ଗୁଣ୍ଡ 3ରୁ 4 ଚାମଚ ପକାଇଥିଲି, ଅରୁଆ ଚାଉଳ। ଆପଣମାନେ ଚାହିଁଲେ ଏଥିରେ ମଇଦା ବି ନେଇପାରିବେ, ବଟ୍ ମୁଁ ଅରୁଆ ଚାଉଳ ଏଥିରେ ୟୁଜ୍ କରିଥିଲି, ଯେହେତୁ ଆମ ପନିରଟା ସଫ୍ଟ ବନିବ। ତାକୁ ଭଲ ଭାବରେ ପୁରା ମିକ୍ସ କରି ନେଇ ସାରିଲା ପରେ 5ରୁ 10 ମିନିଟ୍ ଭଳିଆ ତାକୁ ଟିକେ ବଢ଼ିଆ ସେ ଚଲେଇ ନେବେ। ଚଲେଇକି ପୁରା ପରଫେକ୍ଟଲି ମିକ୍ସ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ପନିର ପାଇଁ ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ସେପଟେ ଗୋଟେ ପ୍ୟାନ୍ ନେଇଯାଇଥିଲି, ପ୍ୟାନ୍ରେ ପାଣି ପକାଇ ଦେଇଥିଲି। ପାଣିଟି ଗରମ ହେଇଗଲା ପରେ ମୁଁ ଗୋଟେ ଗିନା ନେଇଯାଇଥିଲି। ସେ ଗିନାରେ ତେଲ ଟିକେ ସ୍ପ୍ରେଡ଼୍ କରିକି ନଡ଼ିଆର ବ୍ୟାଟରଟିକୁ ଆଡ଼୍ କରି ନେଇଥିଲି। ଆଡ଼୍ କରି ନେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ଖୋଲିକି ଯେତେବେଳେ ଦେଖେ ତ ଆମର ନଡ଼ିଆର ପନିରଟା ପୁରା ପରଫେକ୍ଟଲି ରେଡ଼ି ହେଇସାରିଥିଲା। ସେଥିରେ ଟିକେ ହାତ ଲଗେଇକି ଚେକ୍ କରି ନେଇଥିଲି। ଆପଣ ଦେଖିପାରୁଥିବେ, ବିଲକୁଲ ବି ହାତରେ ଲାଗୁନାହିଁ। ଆପଣମାନେ ଦେଖିପାରୁଥିବେ, ଏତେ ସଫ୍ଟଲି ପୁରା ବଢ଼ିଆ ସେ ପୁରା ଆମର ସେ ନଡ଼ିଆରେ ପନିରଟା ପୁରା ରେଡ଼ି ହେଇସାରିଥିଲା। ସେପଟେ ମୁଁ ଗୋଟେ ଛୁରୀ ନେଇଯାଇଥିଲି। ଛୁରୀରେ ତାକୁ ସାଇଡ଼୍ ଯାକ ଆରାମସେ ଧୀରେ ଧୀରେ କରିକି କାଢ଼ି ନେଇଥିଲି। କାଢ଼ି ନେଇ ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ ଟର୍ନ କରିକି ପକାଇ ଦେଇଥିଲି ଆଉ ପୁରା ଏତେ ବଢ଼ିଆ ସେ ପନିରଟା ବାହାରି ଯାଇଥିଲା। ନଡ଼ିଆର ପନିର ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସେ। ଆଉ ଯେଉଁ ତାଟିଆରୁ ମୁଁ କାଢ଼ିଥିଲି, ସେ ତାଟିଆରେ ବି ଦେଖନ୍ତୁ, ବିଲକୁଲ ବି ହେଲେ ଲାଗିନାହିଁ। ଏବେ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯେମିତି ପନିରକୁ କାଟୁ, ସେମିତି ଏ ନଡ଼ିଆ ପନିରକୁ କାଟିବା। ଆଉ ମୁଁ ଛୁରୀ ମାଧ୍ୟମରେ, ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ କରିକି କାଟିବା ଷ୍ଟାର୍ଟ କରିଦେଇଥିଲି। ଆଉ ବିଶ୍ୱାସ କରିବେନି, ବହୁତ ହି ସଫ୍ଟ ଆଉ ରିଅଲ୍ ପନିର ଭଳିଆ ପୁରା ବନିଥିଲା। ଆଉ ଧୀରେ ଧୀରେ କରିକି ଏଥିପାଇଁ କାଟୁଥିଲି, ଯେହେତୁ ଏଇଟା ନଡ଼ିଆରେ ବନିଛି ତ ଟିକେ ସଫ୍ଟ ବି ରହିବ। ଆପଣମାନେ ଦେଖିପାରୁଥିବେ, ସବୁ ଯାକ ଏମିତି ଛୋଟ ଛୋଟ କରିକି ପନିର ଭଳିଆ ଇଏରେ କାଟି ନେଇଥିଲି। ଚାଲନ୍ତୁ, ଆକୁ ଟିକେ ଫ୍ରାଏ କରିନେବା। ସେପଟେ କରେଇ ବସେଇ ଦେଇଥିଲି। କରେଇ ଗରମ ହେଲା ପରେ ନେଇଯାଇଥିଲି ହାଲକା ତେଲ ଆଉ ସେ ତେଲ ଗରମ ହେଲା ପରେ ଆଡ଼୍ କରି ନେଇଥିଲି ଆମର ନଡ଼ିଆରେ ପ୍ରିପେୟାର ହେଇଥିବା ପନିର। ଆଉ ଦେଖିବେ, ଏକା ସାଙ୍ଗରେ ସବୁ ନ ପକେଇକି କମ୍ କମ୍ ହିଁ ପକେଇଲେ ହିଁ ବହୁତ ଭଲ ଆଉ ଭାଙ୍ଗିଯିବାର ବି ସମ୍ଭାବନା ଅଛି। ତ ଆପଣ ପନିରକୁ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଫ୍ରାଏ କରୁଛନ୍ତି, ସେମିତିଆ ଭଳିଆ ସବୁ ଯାକୁ କରିନେବେ। ଆପଣମାନେ ଦେଖୁଥିବେ, ମୁଁ ସବୁ ଯାକ ଗୋଲ୍ଡେନ୍ ଫ୍ରାଏ ହେଲା ଭଳିଆ ପୁରା ଫ୍ରାଏ କରି ନେଇଥିଲି। ରିଅଲ୍ ପନିର ଭଳିଆ ହିଁ ଲାଗୁଥିଲା। ସେମ୍ ପ୍ୟାନ୍ରେ ନେଇଯାଇଥିଲି ଆଉ ଟିକେ ହାଲକା 2 ଚାମଚ ତେଲ ଆଉ ସେ ତେଲରେ ଗରମ ହେଲା ପରେ ଆଡ଼୍ କରି ନେଇଥିଲି ହାଲକା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ସେ ସବୁକୁ ହାଲକା ହାଲକା କରିକି ଟିକେ ମିକ୍ସ କରି ନେଇଥିଲି। ତେଲରେ ମସଲା ପଡ଼ିଲା ମାନେ ଆଞ୍ଚଟାକୁ ସ୍ଲୋ ହିଁ ରଖିବେ। ସେଇଟାକୁ ହାଲକା ହାଲକା ଚଲେଇ ନେଇ ସାରିଲା ପରେ ସେଥିରେ ହାଲକା ଟିକେ ପାଣି ଆଡ଼୍ କରି ନେଇଥିଲି, ଯାହାଫଳରେ ମସଲା ଗୁଣ୍ଡ ଗୁଡ଼ିକ ଜଳି ନ ଯାଉ। ତ ହାଲକା ପାଣି ଦେଇକି ସେଇଟାକୁ ଟିକେ ହାଲକା ହାଲକା ଚଲେଇ ନେଇଥିଲି। ଚଲେଇ ନେଇ ସାରିଲା ପରେ ବାଟିକି ରଖିଥିବା ଆମର ସେଇ ଭଜା ପେଷ୍ଟଟିକୁ ଏଥିରେ ଆଡ଼୍ କରିନେଇଥିଲି। ହାଲକା ଟିକେ ପାଣି ଆଡ଼୍ କରିକି ତାକୁ ହାଲକା ହାଲକା କରିକି ଚଲେଇ ନେଇଥିଲି। ଆଉ ଯେହେତୁ ମସଲାଟା କଷିଲା ଟାଇମ୍ରେ ଏଇ ମସଲାଟା ଫୁଟିବାର ବହୁତ ସମ୍ଭାବନା ଥାଏ, ତ ସେଥିପାଇଁ ତାକୁ 1ରୁ 2 ମିନିଟ୍ ଭଳିଆ ଘୋଡ଼େଇ ନେଇଥିଲି। 2 ମିନିଟ୍ ପରେ ଦେଖିଲି ତ ମସଲାଟା ଆମର ବହୁତ ଭଲ ଭାବରେ କଷି ହେଇଯାଇଥିଲା। ସେଥିରେ ଟିକେ ସ୍ୱାଦ ଅନୁସାରେ, ପନିରଟା ବନାଉଥିଲି ତ ନଡ଼ିଆ ପନିର ତ, ଆଡ଼୍ କରି ନେଇଥିଲି ସାହି ପନିର ମସଲା ଗୁଣ୍ଡଟା, ଯାହାଦ୍ୱାରା ଟେଷ୍ଟଟା ଆହୁରି ବି ପୁରା ବଢ଼ିଆ ହେଇଯିବ। ମସଲାଟିକୁ ଭଲ ଭାବରେ ଆଗ ପଛ କରିକି ବଢ଼ିଆ ସେ ମିଶାଇ ନେଇଥିଲି। ମିଶାଇ ନେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ପାଣି ବି ଆଡ଼୍ କରି ନେଇଥିଲି। ଆପଣ ଦେଖିପାରୁଥିବେ, ଆମର ମସଲାଟା ଆଗ ଅପେକ୍ଷା ବହୁତ ବଢ଼ିଆ ଭାବରେ ଫୁଟି ଆସିଥିଲା। ସେତେବେଳକୁ ଆଡ଼୍ କରି ନେଇଥିଲି ଆମର ଗରମ ମସଲା, ଯେଉଁଟାକି ପୁରା ନଡ଼ିଆ ପନିର ମସଲାର ଟେଷ୍ଟଟା ହିଁ ପୁରା ବଢ଼େଇ ନେବ। ସେଇଟାକୁ ଆଡ଼୍ କରି ନେଇକି ପୁରା ବଢ଼ିଆ ସେ ମିକ୍ସ କରି ନେଇଥିଲି। ମିକ୍ସ କରି ନେଇ ସାରିଲା ପରେ ଭାଜିକି ରଖିଥିବା ନଡ଼ିଆ ପନିରଟିକୁ ଏଥିରେ ଆଡ଼୍ କରି ନେଇଥିଲି। ଆପଣମାନେ ଦେଖିପାରୁଥିବେ, ଝୋଳ ସାଙ୍ଗରେ ଆମର ନଡ଼ିଆ ପନିରର ଦୁଇଟାର କନସିଷ୍ଟେନ୍ସିଟା ମୁଁ ପୁରା ବରାବର ହିଁ ରଖିଥିଲି। ତାକୁ ଧୀରେ ଧୀରେ କରିକି ହାଲକା ହାଲକା କରିକି ଚଲେଇ ନେଇଥିଲି। ଚଲେଇ ନେଇ ସାରିଲା ପରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଥିଲି। 4 ମିନିଟ୍ ପରେ ଦେଖେ ତ ଆମର ନଡ଼ିଆ ପନିର ତରକାରୀ ବଢ଼ିଆ ସେ ରେଡ଼ି ହେଇସାରିଥିଲା ଆଉ ବହୁତ ହି ସୁନ୍ଦର ବାଲା ଗୋଟେ ବାସ୍ନାଟା ବି ଆସୁଥିଲା। ଏଇ ପନିରରେ ଯେତିକି କମ୍ ଝୋଳ ରଖିଲେ ବନେଇଲେ ବହୁତ ହି ଟେଷ୍ଟି ଲାଗିବ, ତ ସେଇ ହିସାବରେ ରେଡ଼ି କରି ନେଇଥିଲି। ଆପଣମାନେ ଦେଖିପାରୁଥିବେ, ଫାଳେ ନଡ଼ିଆରୁ ବନାନ୍ତୁ, ପୁରା ପରିବାର ପାଇଁ ହୋଟେଲଠୁ ବି ସୁଆଦିଆ ପନିର ତରକାରୀଟା ବନିବ। ଥରେ ଦେଖିଦେଲେ ମାର୍କେଟରୁ ପନିର କିଣିବା ପାଇଁ ଇଚ୍ଛା ବି ହେବନି। ଆପଣମାନେ ନିହାତି ଥରେ ଏମିତିଆ ପ୍ରକାରର ରେସିପିଟା ଟ୍ରାଏ କରନ୍ତୁ। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା, ନିହାତି ଲାଇକ୍ ଆଣ୍ଡ କମେଣ୍ଟ କରିକି ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।